ଆଜି ମୁଁ ଆସିଛି ହନନଟିକା। ତ ଆଜି ଆପଣଙ୍କୁ ହନନଟିକାର କିଛି ବୁଲିବା, ଯାହାକି ରାଉରକେଲା ତୀର୍ଥସ୍ଥାନ କହିଲେ ଜଣାଶୁଣା। ଆଉ ବହୁତ ଲୋକ ଆସନ୍ତି, ଯୁଆଡ଼ୁ ବାହାରୁ ଆସନ୍ତି, ଫାର୍ଷ୍ଟରେ ରାଉରକେଲା ହନନଘାଟି ଆସନ୍ତି। ଚାଲନ୍ତୁ ହନନଘାଟି ଯିବା। ଏଇଠି ମଧ୍ୟ ଆନନ୍ଦ ବଜାର ଅଛି। ତ ଯେଉଁମାନେ ବାହାରୁ ଆସୁଛନ୍ତି ଏଇଠି ମଧ୍ୟ ଆନନ୍ଦର ଭୋଗ ପ୍ରସାଦ ପାଇକି ଯାଉଛନ୍ତି। ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଏଇଠି। ଆଉ ବହୁତ ପୁରୁଣା ମନ୍ଦିର କହିଲେ ଚଳେ, ବହୁତ ପୁରୁଣା ବର୍ଷରୁ ମନ୍ଦିର। ସବୁ ମନ୍ଦିର ବି ଆପଣମାନେ ଜଗନ୍ନାଥଙ୍କ ମନ୍ଦିର ଅଛି। ଏବେ କୋରୋନା ଟାଇମ୍ରେ ପାଇଁ କେହି ଆସୁନାହାନ୍ତି, ଏବେ ବନ୍ଦ ଅଛି। ତ ହନୁମାନଙ୍କର ହାଇଟ୍ ହେଉଛି 74 ଫୁଟ୍ 9 ଇଞ୍ଚ। ବହୁତ ବଡ଼ ଅଛନ୍ତି। ପ୍ଲିଜ୍ ଲାଇକ୍ ଶେୟାର ସବସ୍କ୍ରାଇବ୍ କରି ଭୁଲିଗଲି। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ନୂଆ ନୂଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ନୋଟିଫିକେସନ୍କୁ ବେଲ୍ ଆଇକନ୍ ଟିକେ ଦବାଇ ଦେବେ।